ଭାରତରେ ଡାଟା ସେଣ୍ଟର ପାଇଁ ଆଦାନୀ କୋନେକ୍ସର ବଡ଼ ଆର୍ଥିକ ଡିଲ୍। ନିର୍ମାଣାଧୀନ ଡାଟା ସେଣ୍ଟରଗୁଡ଼ିକ ପାଇଁ 213 ମିଲିୟନ୍ ଡଲାରର ପାଣ୍ଠି ଯୋଗାଡ଼ କରିଛି ଆଦାନୀ କୋନେକ୍ସ। ଏହି ବିପୁଳ ଅର୍ଥ ଦେଶବ୍ୟାପୀ ଡିଜିଟାଲ ଭିତ୍ତିଭୂମି କ୍ଷେତ୍ରରେ ଖର୍ଚ୍ଚ କରାଯିବ। ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ଏବଂ ଏଜ୍ କୋନେକ୍ସ ମିଳିତ ଉଦ୍ୟମରେ ପ୍ରତିଷ୍ଠା ହୋଇଛି ଆଦାନୀ କୋନେକ୍ସ। ଏହି କମ୍ପାନୀ ବିଭିନ୍ନ ଅନ୍ତର୍ଜାତୀୟ ବ୍ୟାଙ୍କରୁ 213 ମିଲିୟନ୍ ଡଲାର ପାଣ୍ଠି ଯୋଗାଡ଼ କରିବ, ଯାହା ନୋଏଡ଼ା ଏବଂ ଚେନ୍ନାଇର 67 ମେଗାୱାଟ୍ ବିଶିଷ୍ଟ ନିର୍ମାଣାଧୀନ ଡାଟା ସେଣ୍ଟରରେ ଖର୍ଚ୍ଚ କରାଯିବ। 2030 ସୁଦ୍ଧା ଭାରତର ଡାଟା ସେଣ୍ଟର କ୍ଷମତାକୁ 1 ଗିଗାୱାଟ୍ କରିବା ସହ ସରକାରଙ୍କ ଡିଜିଟାଲ ଇଣ୍ଡିଆକୁ ଆହୁରି ସଶକ୍ତ କରିବା ଲାଗି କ୍ରିଟିକାଲ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ବ୍ୟାପକ ଅର୍ଥ ଖର୍ଚ୍ଚ କରିବାକୁ ଯୋଜନା ରଖିଛି ଆଦାନୀ କୋନେକ୍ସ। ଏନର୍ଜି ମ୍ୟାନେଜମେଣ୍ଟ, ରିନ୍ୟୁଏବଲ୍ ପାୱାର ଏବଂ ପ୍ରୋଜେକ୍ଟ ଡେଭଲପମେଣ୍ଟରେ ଅଭିଜ୍ଞତା ହାସଲ କରିଥିବା ଆଦାନୀ ଗ୍ରୁପ୍ ଏଜ୍ କୋନେକ୍ସ ଜରିଆରେ ବିଶାଳ ଡାଟା ସେଣ୍ଟର ପ୍ରତିଷ୍ଠା ସହ ଦେଶର ଡିଜିଟାଲ ରେଭୁଲ୍ୟୁସନ୍ ଆଣିବାକୁ ଲକ୍ଷ୍ୟ ରଖିଛି। ଆଦାନୀ କୋନେକ୍ସ 67 ମେଗାୱାଟ୍ କ୍ଷମତା ବିଶିଷ୍ଟ ଯେଉଁ ଆର୍ଥିକ ଡିଲ୍ କରିଛି, ତାହା ମଧ୍ୟରେ ରହିଛି ଚେନ୍ନାଇ 1 କ୍ୟାମ୍ପସ୍ର 17 ମେଗାୱାଟ୍ର ପ୍ରଥମ ପର୍ଯ୍ୟାୟ ଏବଂ ନୋଏଡ଼ାର 50 ମେଗାୱାଟ୍ କ୍ୟାମ୍ପସ୍। ଭାରତ ହେଉଛି ବିଶ୍ୱର ସବୁଠୁ ବଡ଼ ଡାଟା ସେଣ୍ଟର ମାର୍କେଟ। କ୍ରିଜିଲ୍ ଆକଳନ ଅନୁସାରେ 2022 ଆର୍ଥିକ ବର୍ଷରେ 870 ମେଗାୱାଟ୍ କ୍ଷମତା ବିଶିଷ୍ଟ ଡାଟା ସେଣ୍ଟର 2025 ଆର୍ଥିକ ବର୍ଷରେ 1700ରୁ 1800 ମେଗାୱାଟ୍ରେ ପହଞ୍ଚିବ। ବିଶ୍ୱସନୀୟ ଆଇଟି ଭିତ୍ତିଭୂମିର ଆବଶ୍ୟକତା ଲାଗି ଆଦାନୀ କୋନେକ୍ସ 1 ଗିଗାୱାଟ୍ କ୍ଷମତା ବିଶିଷ୍ଟ ଗ୍ରୀନ୍ ଡାଟା ସେଣ୍ଟର ପ୍ଲାଟଫର୍ମ ପ୍ରତିଷ୍ଠା ପାଇଁ ବ୍ୟାପକ ନିବେଶ କରିବା ଲକ୍ଷ୍ୟରେ ଆଦାନୀ କୋନେକ୍ସ। ଦେଶବ୍ୟାପୀ ହାଇପର ସ୍କେଲ୍ ଠାରୁ ଆରମ୍ଭ କରି ହାଇପର ଲୋକାଲ ଡାଟା ସେଣ୍ଟର ପ୍ରତିଷ୍ଠା କରାଯିବ। ଇନଫ୍ରାଷ୍ଟ୍ରକ୍ଚର ଫାଇନାନ୍ସିଂ ପାଇଁ ଡିଲ୍ ହୋଇଥିବା ବ୍ୟାଙ୍କଗୁଡ଼ିକ ମଧ୍ୟରେ ଆଇଏନ୍ଜି ବ୍ୟାଙ୍କ, ମିଜୁହୋ ବ୍ୟାଙ୍କ ଲିମିଟେଡ୍, ଷ୍ଟାଣ୍ଡାର୍ଡ ଚାର୍ଟାର୍ଡ ବ୍ୟାଙ୍କ, ସିମୁଟୁମୋ ମିତ୍ସୁଇ ବ୍ୟାଙ୍କିଂ କର୍ପୋରେସନ ଭଳି ବଡ଼ ବଡ଼ ଆନ୍ତର୍ଜାତୀୟ ବ୍ୟାଙ୍କ ଅନ୍ତର୍ଭୁକ୍ତ। ଆଦାନୀ କୋନେକ୍ସର ନିର୍ଦ୍ଦେଶକ ଅନିଲ ସର୍ଦାନା କହିଛନ୍ତି, ଦେଶବ୍ୟାପୀ ଡାଟା ସେଣ୍ଟର ପ୍ଲାଟଫର୍ମ ଯୋଗାଇ ଦେବାକୁ ଆଦାନୀ କୋନେକ୍ସ ପ୍ରତିଶ୍ରୁତିବଦ୍ଧ। ଦେଶର ଡାଟା ସେଣ୍ଟରକୁ ପୁନଃ ନିର୍ଦ୍ଧାରିତ କରିବାକୁ ଆଦାନୀ ଏଣ୍ଟରପ୍ରାଇଜେସ୍ ଏବଂ ଏଜ୍ କୋନେକ୍ସର ମିଳିତ ଉଦ୍ୟମରେ ପ୍ରତିଷ୍ଠା ହୋଇଛି ଆଦାନୀ କୋନେକ୍ସ। ଆଦାନୀ କୋନେକ୍ସ ହେଉଛି ଡିଜିଟାଲ ଇଣ୍ଡିଆର ପ୍ରତିଫଳନ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।